ବିଶ୍ୱ ଖାଦ୍ୟ ଦିବସ ଉପଲକ୍ଷେ ପ୍ରଦର୍ଶିତ ହେଲା ବିଭିନ୍ନ ପ୍ରକାରର ପାରମ୍ପରିକ ଖାଦ୍ୟ। ଜୀବନରେ ପାଣି ପରେ ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଉପାଦାନ ହେଉଛି ଖାଦ୍ୟ। ପାଟିକୁ ସ୍ୱାଦ ପାଇଁ ହେଉ କି ଶରୀରକୁ ଶକ୍ତି ପାଇଁ, ସବୁଥିପାଇଁ ପୋଷଣ ନିହାତି ଜରୁରୀ। ହେଲେ ବର୍ତ୍ତମାନ ସମୟରେ ଆମେ ଯାହା ବି ଖାଉଛୁ ତାହା ରାସାୟନିକ ସାର ଓ କୀଟନାଶକ ଔଷଧ ବ୍ୟବହାର କରାଯାଉଥିବାରୁ ଯାହାଦ୍ୱାରା ଆମର ଅନେକ ହାନିକାରକ ହେଉଛି। ଏଣୁ ପ୍ରକୃତିରୁ ମକ୍ତରେ ଥିବା ଜୈବିକ ଓ ପୋଷିତ ଛେରିମୂଳିକୁ ଖାଇ ଖାଦ୍ୟ ରୂପେ ବ୍ୟବହାର ପାଇଁ ଅହିଂସା କ୍ଲବ ପାଇକମାଳା ପକ୍ଷରୁ ପ୍ରୟାସ ଜାରି ରହିଛି। ବରଗଡ଼ ଜିଲ୍ଲା ପାଇକମାଳା ବ୍ଲକ ଗନ୍ଧବର୍ଦ୍ଧନ ପାଦଦେଶରେ ଥିବା ବିଭିନ୍ନ ଗାଁର ଜନସାଧାରଣ ବନ ଜଙ୍ଗଲର ଖାଦ୍ୟ ଯଥା ଫଳ, ଚେରମୂଳି ଏବଂ ବିଭିନ୍ନ ପ୍ରକାର କନ୍ଦା ଖାଇ ନିଜ ଜୀବନଯାପନ କରିଥାନ୍ତି। ଗତ କିଛି ବର୍ଷ ହେବ ଅଧିକ ଫସଲ ଉପାର୍ଜନ ଆଶାରେ କିଛି ଚାଷୀ ବହୁମାତ୍ରାରେ ସାର ଓ କୀଟନାଶକ ବ୍ୟବହାର କରିଥିବାରୁ ମାଟି ଫସଲ ପାଇଁ ଅନୁପଯୋଗୀ ହୋଇପଡ଼ିଛି। ଏଣୁ ପରେ ଜୈବିକ ପଦ୍ଧତିରେ ପୁନଃ ଚାଷ କରିବାରୁ ନିଜ ନପୂର୍ବ ପିଢ଼ିରୁ ଚାଲି ଆସୁଥିବା ବିଭିନ୍ନ ଖାଦ୍ୟଶସ୍ୟ ଧାନରେ କଳାଜିରା, ସୋରିଷ ଫୁଲିଆ, ଯୁବରାଜ, ଜୟାସ, ମାଣ୍ଡିଆ, ବାଜରା, କୋଳଥ, ଗୁଞ୍ଜି, ଅରକା, ମୁଗ, ବିରି ଆଦିକୁ ଚାଷ କରି ଉଚିତ ଲାଭବାନ ହୋଇପାରିଛନ୍ତି ଚାଷୀ। ଏଣୁ ଏହି ଚାଷ ଉପାଦାନଗୁଡ଼ିକୁ ବଞ୍ଚାଇ ରଖିବା ଏବଂ ନିଜର ଲାଭ ସହ ପରିବେଶର ରକ୍ଷା କରିବା ମଧ୍ୟ ଗୁରୁତ୍ୱ କିପରି ଦିଆଯାଇଛି, ଜୈବିକ ପଦ୍ଧତିକୁ ଆପଣେଇବେ ଏବଂ ଜଙ୍ଗଲଜାତ ସୁସ୍ୱାଦୁ ଫଳମୂଳ ସେବନ ସହ ବିଷାକ୍ତ କେମିକାଲଯୁକ୍ତ ସାର, କୀଟନାଶକ ଯୁକ୍ତ ଖାଦ୍ୟରୁ ଦୂରେଇ ରହି ନିଜ ଆଗାମୀ ପିଢ଼ିକୁ ଏକ ସୁସ୍ଥ ଓ ପୌଷ୍ଟିକ ଭବିଷ୍ୟତ ଦେବେ, ତାକୁ ନେଇ ବିଶ୍ୱ ଖାଦ୍ୟ ଦିବସ ଉପଲକ୍ଷେ ପାରମ୍ପରିକ ବାଜର ତାଳତାରେ ଗ୍ରାମକୁ ସଜେଇ ଏକ ଜୈବିକ ଖାଦ୍ୟ ପ୍ରଦର୍ଶନ ଆୟୋଜନ କରିଥିଲେ ପାଇକମାଳରେ କାର୍ଯ୍ୟରତ ଅହିଂସା କ୍ଲବ ଓ ରଣଜିତପୁର ଗ୍ରାମବାସୀ। ଏହି ଉତ୍ସବରେ ଅଞ୍ଚଳର ବିଭିନ୍ନ ମହିଳା ସ୍ୱୟଂସହାୟକ ଗୋଷ୍ଠୀମାନେ ବିଭିନ୍ନ ପ୍ରକାରର ଶାଗ, ବଡ଼ି, ଦେଶୀ ବିହନ, ମାଣ୍ଡିଆ, ବାଜରା, ମହୁଲରେ ତିଆରି ପିଠା, ବିସ୍କୁଟ, କେକ୍, ସିଙ୍ଗଡ଼ା, ପକୁଡ଼ି ଆଦି ଜଙ୍ଗଲଜାତ ଛେରି ଫଳ ଇତ୍ୟାଦି ଖାଦ୍ୟ ପେୟ ପ୍ରଦର୍ଶନ କରିବା, ଏହା ସହିତ ଉପକାରିତା ବିଷୟରେ ଲୋକଙ୍କୁ ବୁଝାଇଥିଲେ। ପ୍ରଥମେ ମାଆଙ୍କ ପୂଜାର୍ଚ୍ଚନା କରିବା ଏବଂ ବିଭିନ୍ନ ପ୍ରକାର ଶସ୍ୟରେ ଭରା ହୋଇଥିବା କଳସୀମାନଙ୍କୁ ନେଇ ପାରମ୍ପରିକ ପଞ୍ଚବାଦ୍ୟ ସହ ଗ୍ରାମର ତଥା ଆଖପାଖ ଅଞ୍ଚଳରେ ମହିଳାମାନେ ମୁଣ୍ଡରେ ନେଇ ଏକ ଶୋଭାଯାତ୍ରାରେ ବାହାରି ଉତ୍ସବସ୍ଥଳୀକୁ ଆସିଥିଲେ। ଏହି ଶୋଭାଯାତ୍ରାରେ ଗ୍ରାମର ମହିଳାମାନେ ଢୋଲ ନିଶାନା ତାଳେ ତାଳେ ନାଚିବା ସହ ଅତିଥି ଭାବରେ ଯୋଗ ଦେଇଥିବା ପୂର୍ବତନ ପଦ୍ମପୁର ବିଧାୟକ ତଥା ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତଙ୍କୁ ନେଇ ନଚେଇଥିଲେ। ପ୍ରଦର୍ଶନର ଶୋଭାଯାତ୍ରାରେ ପହଞ୍ଚିବା ପରେ ଫୁଡ୍ ହିରୋ ଭାବରେ ବିଭିନ୍ନ ଚାଷୀମାନଙ୍କୁ ଉତ୍ସାହିତ କରିବା ସହ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ପ୍ରାକୃତିକ ପରିବେଶରେ ଆୟୋଜିତ ଏହି ଉତ୍ସବରେ ପଦ୍ମପୁର, ପାଇକମାଳ ଏବଂ ଆଖପାଖ ଅଞ୍ଚଳ ସହ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ମଧ୍ୟ ବହୁ ଲୋକ ସାମିଲ ହୋଇ ଖାଦ୍ୟପେୟର ମଜା ଉଠାଇଥିଲେ। ବର୍ତ୍ତମାନ ଏହା ଦେଖିବାକୁ ବାକି ରହିଲା ଯେ ଜନସାଧାରଣ କେବେ ପୁଣି ଆଗଭଳି ପାରମ୍ପରିକ ଚାଷ ଓ ପାରିବାରିକ ଖାଦ୍ୟକୁ ଗ୍ରହଣ କରିବେ। ବିଶ୍ୱ ଖାଦ୍ୟ ଦିବସ ଯେନ୍ ହେଉଛେ, ଇ ଅଞ୍ଚଳର ଦେଶବାସୀ କେ ମୁଇଁ ପ୍ରେରଣା ଦଉଛେ ଯେ ଆଗାମୀ ଦିନକେ କେନ୍ତା କରି ଭୋକିଲା ନି ରହିବେ। ଆଗାମୀ ଦିନରୁ ଯେନ୍ ବହୁତ ଲୋକ ଭୋକିଲା ରହୁଥିଲେ, ବିଭିନ୍ନ ଜଙ୍ଗଲ ଜାତୀୟ ଖାଦ୍ୟ ଖାଇକରି ଯେନ୍ ଲାଗି କନ୍ଦାମୂଳ ଖାଦ୍ୟ ଖାଇକରି ଜୀବନଟା ଜୀବିକା ନିର୍ବାହ କରୁଥିଲେ, ସେଥିର ଲାଗି ଆଜିକା ବହୁତ SHG ମାଆମାନେ ଆସିକରି ଅଞ୍ଚଳର ଚାଷ ଭାଇମାନେ ଆସିକରି ଆଜି ପ୍ରଦର୍ଶନୀ କରୁଛନ୍ ଯେ ବିଭିନ୍ନ ପ୍ରକାର ଖାଦ୍ୟ ଆଣିକରି ବସେଇଛନ୍। ଆର୍ ବହୁତ ଲୋକ ପ୍ରେରଣା ଦେଇଛନ୍ ଯେ ଆଗାମୀ ଦିନକେ କେନ୍ତା କରି ଭୋକିଲା ଲୋକ ନି ରହିପାରିବେ, ସେଥିର ଲାଗି ବୋଲିକରି ଆଜ୍ ଆମେ ବିଶ୍ୱ ଖାଦ୍ୟ ଦିବସ ପାଳନ କରୁଛୁ। ଦେଖନ୍ତୁ, ଆଜି ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକର ରଣଜିତପୁର ଗାଁରେ ଅହିଂସା କ୍ଲବ ବିଶ୍ୱ ଖାଦ୍ୟ ଦିବସର ଆୟୋଜନ କରିଥିଲେ ଏବଂ ବିଶ୍ୱ ଖାଦ୍ୟ ଦିବସର ଯେଉଁ ଆୟୋଜନ ହୋଇଥିଲା ଏଥିରେ ବ୍ୟାପକ ମାତ୍ରାରେ କୃଷକମାନେ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବହୁ ସଂଖ୍ୟାରେ ଏଥିରେ ଯୋଗ ଦେଇଥିଲେ ଏବଂ ବିଶ୍ୱ ଖାଦ୍ୟ ଦିବସ ଆଜିର ଦିନରେ ଗୋଟେ ସଚେତନତା କାର୍ଯ୍ୟକ୍ରମ ସାରା ବିଶ୍ୱରେ ଏଭଳି ବିଶ୍ୱ ଖାଦ୍ୟ ଦିବସ ଆଜି ପାଳନ କରାଯାଉଛି, କିନ୍ତୁ ଗୋଟେ ନିଆରା ଢଙ୍ଗରେ ରଣଜିତପୁର ଗାଁରେ ଗୋଟେ ନିଆରା ଢଙ୍ଗରେ ନାଚ ଗୀତ ଉତ୍ସବ ସ୍ୱୟଂ ସହାୟକ ଗୋଷ୍ଠୀ ତାଙ୍କର ପ୍ରଦର୍ଶନ କରିବା ଏସବୁ କାର୍ଯ୍ୟକ୍ରମ ହୋଇଥିଲା ଏବଂ ଆଜିର ଦିନରେ ସବୁଥିରୁ ବଡ଼ ଚିନ୍ତାର ବିଷୟ ହେଉଛି ଯେ ଖାଦ୍ୟ ବିଷଯୁକ୍ତ ହୋଇଗଲାଣି, ଖାଦ୍ୟକୁ କିଭଳି ସୁରକ୍ଷା କରାଯିବ ଏବଂ ଖାଦ୍ୟ ଭଲ ଖାଦ୍ୟ କିଭଳି ଲୋକେ ପାଇବେ, ଯେଉଁ ଯେଉଁ ଖାଦ୍ୟ ମରିଗଲାଣି, ଯେଉଁ ଯେଉଁ ମଞ୍ଜି ମରିଗଲାଣି, ସେ ମଞ୍ଜିର ପୁନରୁଦ୍ଧାର କିଭଳି ହେବ, ଲୋକଙ୍କ ଭିତରେ ଗୋଟେ ସଚେତନ ତିଆରି କରିବା ପାଇଁ ବିଶ୍ୱ ଖାଦ୍ୟ ଦିବସର ଆୟୋଜନ ହୋଇଥିଲା ଏବଂ ଏ କାର୍ଯ୍ୟକ୍ରମରେ ମୁଁ ନିଜକୁ ସାମିଲ କରି ମୁଁ ଧନ୍ୟ ମନେ। କଦା ଶାଗ ଡାଲ ଯେନ୍ତା ଖାଉଥିଲେ ଯେ ସେ ଜିନିଷ ଆମେ ଏଇଟା ବ୍ୟବହାର କରୁଛୁ ଆର୍ ଚଲୁଛୁ।
ମୋଡ଼ା ପିଠା ଆଜ୍ଞା ତ ଆମେ ଏଇଟା ପ୍ରୋଟିନ୍ ଯୁକ୍ତ ଖାଦ୍ୟ ବୋଲି ମାନିପାରମା ପୁରା ହିସାବ। संघर्ष टीवी।